ଯିବା ଘାଟି ଉପରକୁ ଏବଂ ଦେଖିବା ବ୍ଲାଷ୍ଟିଂ ପରେ କିପରି ଦେଖାହେଉଛି ଆମ ଦୁଆରସେଣି ଘାଟି। ଏହି ଦୁଆରସେଣି ଘାଟି ଆମ ସମସ୍ତଙ୍କର ପରିଚୟ ଅଟେ, ଆମ ସମସ୍ତଙ୍କର ସ୍ୱାଭିମାନ ଅଟେ। ଏ ହେଉଛି ଦୁଆରସେଣି ଘାଟିର ପ୍ରଥମ ଗୁଲେଇ, ଅର୍ଥାତ୍ ଦୁଆରସେଣି ଘାଟି ଚଢ଼ିଲା ସମୟରେ ଆପଣ ଏଇ ବାଙ୍କ ଦେଇକି ପ୍ରଥମେ ଯିବାକୁ ପଡ଼ିବ। ଏଠାରେ ଦେଖନ୍ତୁ କିଭଳି ବ୍ଲାଷ୍ଟିଂ ହେଇଛି। ଏଠାରେ ହେଇଥିଲା ଧଉଳି ଟ୍ରକ୍ର ଆକ୍ସିଡେଣ୍ଟ, ଆଉ ବହୁତ ଜଣ ଏଠାରେ ପ୍ରାଣ ହରାଇଥିଲେ। ମା ଦୁଆରସେଣିଙ୍କ ମନ୍ଦିର ଆଉ ସେଠାକାର ଯେଉଁ ସାମ୍ନାରେ ବଡ଼ ପଥର ଅଛି, ତାହା ବ୍ଲାଷ୍ଟିଂ ହେଇଛି କି ନାହିଁ, ଯଦି ହେଇନାହିଁ କାହିଁକି ହେଇନାହିଁ, କ'ଣ ରହିଛି ତା ପଛର ରହସ୍ୟ? ବର୍ଷା ଦିନେ ଯେତେବେଳେ ମାଟି ଅତଡ଼ା ଖସିବ, ମାଟି ଅତଡ଼ା ସହିତ ପଥର ମଧ୍ୟ ଖସିବ। ବହୁ ଲୋକଙ୍କ ଲୁହ ଓ ଲହୁରେ ଭିଜିଛି ଏଇ ଘାଟି। ଏଠାରେ ବ୍ଲାଷ୍ଟିଂ ହେଉଛି, ବହୁତ ସାରା ପଥର ଫାଟୁଛି, କିନ୍ତୁ ସେ ପଥର ଗଲା କୁଆଡ଼େ? ଏଠାରେ ବ୍ଲାଷ୍ଟିଂ କରିବା ପାଇଁ କେହି ରାଜି ହେଉନାହାନ୍ତି। କୌଣସି କଣ୍ଟ୍ରାକ୍ଟର ହେଉ ବା କୌଣସି ଲେବର ଏଠାରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ପୂର୍ବରୁ ଆପଣମାନେ ଜାଣିଛନ୍ତି, ବାଙ୍ଗିରିପୋଷି ଘାଟି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। ତେଣୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ପ୍ରଶସ୍ତିକରଣ ପାଇଁ ଜାମ୍ ରହିଥିବା ଗାଡ଼ିର ଦୃଶ୍ୟ। ଏ ହେଉଛି ବାଙ୍ଗିରିପୋଷି ତଳ ଘାଟି ତଳର ଦୃଶ୍ୟ, ଯେଉଁଠାରେ ଆମେ ଆଜି ଯିବା ଘାଟି ଉପରକୁ ଏବଂ ଦେଖିବା ବ୍ଲାଷ୍ଟିଂ ପରେ କିପରି ଦେଖାହେଉଛି ଆମ ଦୁଆରସେଣି ଘାଟି। ଶିମିଳିପାଳ ଅଭୟାରଣ୍ୟକୁ ଲାଗି ରହିଥିବା ଏହି ଦୁଆରସେଣି ଘାଟି ଆମ ସମସ୍ତଙ୍କର ପରିଚୟ ଅଟେ, ଆମ ସମସ୍ତଙ୍କର ସ୍ୱାଭିମାନ ଅଟେ। ଚାଲନ୍ତୁ, ବର୍ତ୍ତମାନ ଏଠାରେ ଯେଉଁ କାର୍ଯ୍ୟ ହେଉଛି, ପ୍ରଶସ୍ତିକରଣ ହେଉଛି, ତାହା ପାଇଁ ବିଭିନ୍ନ ପ୍ରକାର ବ୍ଲାଷ୍ଟିଂ କରାଯାଉଛି ଆଉ ପଥର ଗୁଡ଼ିକୁ କିପରି ନିଆଯାଉଛି, ଏସବୁ ଦୃଶ୍ୟ ଆଜି ଦେଖିବା ପୁରା ଲାଇଭ୍ ଭିଡ଼ିଓରେ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଦୁଆରସେଣି ଘାଟିର ପ୍ରଥମ ଗୁଲେଇ, ଅର୍ଥାତ୍ ଦୁଆରସେଣି ଘାଟି ଚଢ଼ିଲା ସମୟରେ ଆପଣ ଏଇ ବାଙ୍କ ଦେଇକି ପ୍ରଥମେ ଯିବାକୁ ପଡ଼ିବ। ତେଣୁ ଏହାର ନାଁ ହେଉଛି ପ୍ରଥମ ଗୁଲେଇ। ଆଉ ଏଠାରେ ଦେଖନ୍ତୁ କିଭଳି ବ୍ଲାଷ୍ଟିଂ ହେଇଛି। ବହୁତ ସାରା ପଥର ଏଠାରୁ ଫଟା ଯାଇଛି, ଆଉ କିଛି ପଥର ଉପରେ ଲାଗିକି ରହିଛି, ଯାହାକୁ ପରିଷ୍କାର କରାଯାଉଛି ଜେସିବି ଦ୍ୱାରା। ଏଠାରୁ ଯଦି ଆମେ ଆଉ ଟିକେ ଉପରକୁ ଯିବା, ଆପଣ ଏଠାରେ ଦେଖିବାକୁ ପାଇବେ ଯେଉଁଟାକି ବିଗତ ଦିନରେ ବହୁତ ଚର୍ଚ୍ଚାରେ ଥିଲା। କାରଣ କ'ଣ? କାରଣ ଏଠାରେ ହେଇଥିଲା ଧଉଳି ଟ୍ରକ୍ର ଆକ୍ସିଡେଣ୍ଟ, ଆଉ ବହୁତ ଜଣ ଏଠାରେ ପ୍ରାଣ ହରାଇଥିଲେ। ଧଉଳି ଗଣନାଟ୍ୟକୁ ବହୁତ ବଡ଼ ଝଟକା ଲାଗିଥିଲା, ସାରା ଓଡ଼ିଶାରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏ ହେଉଛି ସେଇ ଜାଗା। ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ କିଭଳି ଓଭରଟେକ୍ ହେଉଛି ଘାଟି ରାସ୍ତାରେ। ହୁଏତ ଆଜି ବସ୍ଟିଏ କରୁଥାଇପାରେ, କିନ୍ତୁ ଅନ୍ୟ ସମୟରେ ଟ୍ରକ୍ ମାନେ ମଧ୍ୟ ଏଇଭଳିଆ ଓଭରଟେକ୍ କରନ୍ତି, ଯାହା ପାଇଁ ଦୈବ ଦୁର୍ଘଟଣା ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଦୁଆରସେଣି ଘାଟି ରକ୍ତମୁଖା ହୋଇ ଉଠିଛି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଦ୍ୱିତୀୟ ବାଙ୍କର, ଯେଉଁଠାରୁ ଅନେକ ସମୟରେ ଗାଡ଼ି ଗୁଡ଼ିକ ସିଧା ତଳେ ଆସି ପଡ଼ନ୍ତି ଆଉ ଅନେକ ଲୋକଙ୍କ ଜୀବନ ଯାଇଥାଏ। କିନ୍ତୁ ଖୁସିର ଖବର, ବର୍ତ୍ତମାନ ପ୍ରଶସ୍ତିକରଣ ହେବ ଆଉ ରାସ୍ତା 15 ଫୁଟ ପର୍ଯ୍ୟନ୍ତ ଅଧିକ ପ୍ରଶସ୍ତିକରଣ ହେବ, ଯାହାଦ୍ୱାରା ଗାଡ଼ି ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ହ୍ରାସ କରାଯାଇପାରିବ, ଲୋକଙ୍କ ଜୀବନ ମଧ୍ୟ ବଞ୍ଚିଯିବ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ତୃତୀୟ ବାଙ୍କର। ଏଠାରେ ବ୍ଲାଷ୍ଟିଂ ହେଇଛି, ପଥରକୁ ସାଇଡ୍ କରାଯାଇଛି, କିନ୍ତୁ ମନେ ହୁଏ ଆଉ ଟିକେ ସଫା ହେବାର ଆବଶ୍ୟକତା ରହିଛି, କାରଣ ଏଠାରେ ଟର୍ଣ୍ଣିଂ ଅଧିକ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆଗରୁ ଆସୁଥିବା ଗାଡ଼ି ଠିକ୍ ଭାବରେ ଦେଖାଯାଉନାହିଁ। ଆଉ କିଛି ଦୂର ଗଲେ ପଡ଼ିବ ମାଆଙ୍କ ମନ୍ଦିର, ମା ଦୁଆରସେଣିଙ୍କ ମନ୍ଦିର। ଆଉ ସେଠାକାର ଯେଉଁ ସାମ୍ନାରେ ବଡ଼ ପଥର ଅଛି, ତାହା ବ୍ଲାଷ୍ଟିଂ ହେଇଛି କି ନାହିଁ, ଯଦି ହେଇନାହିଁ କାହିଁକି ହେଇନାହିଁ, କ'ଣ ରହିଛି ତା ପଛର ରହସ୍ୟ ଆଉ କେବେ ହେବ, ଏସବୁ ବିଷୟରେ ଜାଣିପାରିବେ ଏଇ ଭିଡ଼ିଓରେ। ତ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଯଦି ଏଠାରେ ଆପଣମାନେ ଠିକ୍ ଭାବରେ ଲକ୍ଷ୍ୟ କରିବେ, ଦେଖିବେ ବ୍ଲାଷ୍ଟିଂ ତ ହୋଇଛି, କିନ୍ତୁ ପଥର ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ସଫା ହୋଇନାହିଁ। ବିଶେଷ କରି ଏଠାରେ ଧ୍ୟାନ ଦେବେ, ଉପରେ ବହୁତ ସାରା ପଥର ଝୁଲିକି ରହିଥିବା ଅବସ୍ଥାରେ ଦେଖିବାକୁ ମିଳୁଛି, ଯେଉଁଟାକି ବର୍ଷା ଦିନ ପାଇଁ ଅନେକ ବିପଦର କାରଣ ହୋଇପାରେ। କାରଣ ବର୍ଷା ଦିନେ ଯେତେବେଳେ ମାଟି ଅତଡ଼ା ଖସିବ, ମାଟି ଅତଡ଼ା ସହିତ ପଥର ମଧ୍ୟ ଖସିବ। ତେଣୁ ଯେଉଁ କର୍ତ୍ତୃପକ୍ଷ ଏଥିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ଏ ପ୍ରତି ଟିକେ ଦୃଷ୍ଟି ଦେବେ। ବହୁ ଲୋକଙ୍କ ଲୁହ ଓ ଲହୁରେ ଭିଜିଛି ଏଇ ଘାଟି। ତାପରେ ଆରମ୍ଭ ହେଇଛି ପ୍ରଶସ୍ତିକରଣ କାର୍ଯ୍ୟ। ସେ ଯାହା ବି ହଉ, ବିଳମ୍ବରେ ହଉ ପଛେ ଆରମ୍ଭ ହେଇଛି। ଆକୁ ଆମେ ଆଶା କରିବା ସମସ୍ତେ ଭଲରେ ରୁହନ୍ତୁ। ଏଠାରେ ଉପରକୁ ଉଠିବା ସମୟରେ ମୋ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା। ପ୍ରଶ୍ନ ଏଇଆ ଯେ ଏଠାରେ ବ୍ଲାଷ୍ଟିଂ ହେଉଛି, ବହୁତ ସାରା ପଥର ଫାଟୁଛି, କିନ୍ତୁ ସେ ପଥର ଗଲା କୁଆଡ଼େ? ଯଦି ସେଇ ପଥରକୁ ନେଇକି ଆମେ ଦୁଆରସେଣି ଘାଟି ମନ୍ଦିରରେ କୌଣସି ଉନ୍ନତିରେ ଲଗେଇଥାନ୍ତେ ବା ଆମର ଯେଉଁ ଘାଟି ଗୁମ୍ଫା ରହିଛି ସେଥିରେ ପାହାଚ ତିଆରି କରିଥାନ୍ତେ, ନିଶ୍ଚିତ ଭାବରେ ଆମ ଦୁଆରସେଣି ଘାଟିର ମର୍ଯ୍ୟାଦା ବୃଦ୍ଧି ହୋଇଥାନ୍ତା ଏବଂ ପର୍ଯ୍ୟଟକମାନେ ବେଶୀ ଆକୃଷ୍ଟ ହୋଇଥାନ୍ତେ। ଅବଶ୍ୟ ଏହା ମୋର ବ୍ୟକ୍ତିଗତ ମତ। ଆପଣ ମଧ୍ୟ ମୋ ସହିତ ସହମତ ଅଛନ୍ତି କି? ଯଦି ବା ସେ ପଥର ସରକାରଙ୍କ ସୂଚନା ଅନୁଯାୟୀ କେଉଁ ଜାଗାରେ ଲାଗୁଥିବ, ତାର ସୂଚନା ମୋ ପାଖରେ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟା ଭିତରେ ଆମେ ପହଞ୍ଚିଗଲେ ମାଙ୍କ ପାଖରେ, ଅର୍ଥାତ୍ ଆମ ସମସ୍ତଙ୍କର ମା, ମା ଦ୍ୱାରଶୁଣୀଙ୍କ ପାଖରେ। ଦେଖନ୍ତୁ କେତେ ମନୋଲୋଭା ଦୃଶ୍ୟ, କେତେ ସୁନ୍ଦର ଦେଖାଉଛି ଦୂରରୁ ଏହି ମନ୍ଦିରଟିଏ। ଏଠାରେ ଯଦି ଆପଣମାନେ ଠିକ୍ ଭାବରେ ଲକ୍ଷ୍ୟ କରିବେ, ଦେଖିବେ ମାଙ୍କ ମନ୍ଦିର ଠିକ୍ ଆଗରେ ବହୁତ ବଡ଼ ଚଟାଣଟିଏ ଅଛି, ଯାହାକି ଅନେକ ସମୟରେ ବିପରୀତ ଦିଗରୁ ଆସୁଥିବା ଯାନକୁ ଦେଖିବାରେ ଅସୁବିଧା ସୃଷ୍ଟି କରେ। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ତାହା ବ୍ଲାଷ୍ଟିଂ ହେବ କି ନା? ଏହାର ସୂଚନା ପାଇଁ ଆମେ କଥା ହେଇଥିଲୁ ନିକଟସ୍ଥ କିଛି ଦୋକାନୀ ଭାଇମାନଙ୍କ ସହିତ। ତାଙ୍କ କହିବା କଥା ହେଲା, ଏଠାରେ ବ୍ଲାଷ୍ଟିଂ କରିବା ପାଇଁ କେହି ରାଜି ହେଉନାହାନ୍ତି। କାଳେ ମାଆଙ୍କୁ କୌଣସି ବିଘ୍ନ ହେବ, ମାଆଙ୍କ ପଦ୍ଧତିରେ ବିଘ୍ନ ହେବ। ତେଣୁ କୌଣସି କଣ୍ଟ୍ରାକ୍ଟର ହେଉ ବା କୌଣସି ଲେବର ଏଠାରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଠାରେ ସୂଚନା ଦେବା ପାଇଁ ଚାହିଁବି, ବିରାଟ ଡୋଗ୍ରା ନାମକ ଜଣେ କଣ୍ଟ୍ରାକ୍ଟର ୟା ପୂର୍ବରୁ ବ୍ଲାଷ୍ଟିଂରେ ଏହାକୁ ଫଟାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଭିନ୍ନ ପ୍ରକାର ବିଘ୍ନ ଆସିଥିଲା ଏବଂ ଏହା ଫାଟି ନଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ୟା ଏଥର ଫାଟିବ କି ନାହିଁ? ସେ ଯାହା ବି ହେଉ, ମାଆଙ୍କ କୃପା ଯାହା ଥିବ ତାହା ହିଁ ଘଟିବ।